ରିପୋର୍ଟର ନିରଞ୍ଜନ ପତି, ବଡ଼ମ୍ବା ବ୍ଲକ ମାଣିଆବନ୍ଧ ପଞ୍ଚାୟତରୁ କହୁଛି। ଏଇ ଶରଧାପୁର ପଞ୍ଚାୟତରେ ପ୍ରିୟରଞ୍ଜନ ପ୍ରତାପ ସିଂ କାଲି କିଡ଼ନୀ ରୋଗରେ ମରିଗଲେ। ଦୁଃଖର ବିଷୟ, ତାଙ୍କ ଘର ଅବସ୍ଥା ଯାହା ମୁଁ ଦେଖିଲି, ତାଙ୍କର ଘର କିଛି ବ୍ୟବସ୍ଥା ନାହିଁ। ତେଣୁ ଆପଣ ସରପଞ୍ଚ ହିସାବରେ ପଦେ କହିବେ ଯେ ପ୍ରିୟରଞ୍ଜନ ପ୍ରତାପ ସିଂ କାହିଁକି ଏପର୍ଯ୍ୟନ୍ତ ଇନ୍ଦିରାବାସ ଦିଆଯାଏ ନାହିଁ? ସେ ଜଣେ ତ ଆଗଧାଡ଼ିର ନେତା, କ'ଣ ଅସୁବିଧା ପ୍ଲିଜ୍ କହିବେ କି? ଆପଣଙ୍କର ବର୍ତ୍ତମାନ ସମୟରେ ସରକାରଙ୍କର ଇନ୍ଦିରା ଆବାସ ଯେଉଁ ଯୋଜନା ଅଛି ତ ଏପର୍ଯ୍ୟନ୍ତ କୌଣସି ଲୋକ ପାଇନାହାନ୍ତି। ବର୍ତ୍ତମାନ ଯେଉଁ ଅନ୍ତର୍ଦେୟ ଗୃହ ଯୋଜନାରେ ସରକାର ବାଣ୍ଟୁଛନ୍ତି, ଆମ ପଞ୍ଚାୟତରୁ ଆମେ ପ୍ରିୟରଞ୍ଜନ ପତିଙ୍କ ମାଆଙ୍କର ଯେହେତୁ ତାଙ୍କର କ୍ୟାନ୍ସର ପେସେଣ୍ଟ, ସେଇ ହିସାବରେ ଆମେ ମଧ୍ୟ ତାଙ୍କର ନାଁ ଲିଷ୍ଟ ବ୍ଲକକୁ ପଠାଇଥିଲୁ। କ'ଣ ପାଇଁ କାଟିଛନ୍ତି, ସେଟା ବ୍ଲକର ଯେଉଁମାନେ ଥିଲେ ତାଙ୍କର ଇନକ୍ୱାରିରେ, ସେମାନେ ଆଜ୍ଞା କହିପାରିବେ। ଧନ୍ୟବାଦ। ବର୍ତ୍ତମାନ ଦୁଃଖର ବିଷୟ, ମୁଁ ଦେଖୁଛି ଓଡ଼ିଶାର ଶରଧାପୁର ପଞ୍ଚାୟତରେ ରାଜନୀତି ପ୍ରବଳ ମାତ୍ରାରେ ଚାଲିଛି ବୋଧେ। ଜଣେ ଆଗଧାଡ଼ିର ନେତା ଯଦି ଇନ୍ଦିରା ଆବାସଟିଏ ପାଇପାରିଲା ନାହିଁ, ସେ ପୁଣି ମୁନା ଦଳବେରାଙ୍କର ଇଲେକ୍ସନ୍ ସମୟରେ ଆଗଧାଡ଼ିର ନେତା। ମୁଁ ମୁନା ଦଳବେରାଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବି କି ତାଙ୍କ ପରିବାରକୁ ଟିକେ ଦେଖିବେ। ବର୍ତ୍ତମାନ ମୁଁ ତାଙ୍କ ଘରଠି ଉପସ୍ଥିତ ଅଛି ଏବଂ ଭାଇ ଭଉଣୀ, ତାଙ୍କ ମା ବି କ୍ୟାନ୍ସର ବେମାରରେ ପୀଡ଼ିତ, ସେ ବର୍ତ୍ତମାନ କାନ୍ଦୁଛନ୍ତି। କିନ୍ତୁ ବଡ଼ମ୍ବା ବ୍ଲକର ମୁଁ କହିବି ଅନେକ ଜାଗାରେ ଡବଲ ଫର୍ଜି କରିକି ବର୍ତ୍ତମାନ ଇନ୍ଦିରା ଆବାସ ଚାଲିଛି। ଗୋଟେ ଗୋଟେ 12,000 ଟଙ୍କିଆ ଯେଉଁ ଲାଟିନି ଆସିଥିଲା, ନାଁ ଲିଭେଇକି ପାଞ୍ଚ ପାଞ୍ଚ ଥର ଲାଟିନି ପଇସା ନେଇକି ଆତ୍ମସାତ କରୁଛନ୍ତି। ଏଥିପାଇଁ ସରକାରଙ୍କର ଦୃଷ୍ଟି ନାହିଁ। କିନ୍ତୁ ଜଣେ ଆଗଧାଡ଼ିର ନେତା ପ୍ରିୟରଞ୍ଜନ ପ୍ରତାପ ସିଂ ମରିଗଲେ, ନା ବିଜେପି ହେଲା ନା ବିଜେଡ଼ି ହେଲା, ଶେଷରେ କିଡ଼ନୀ ରୋଗରେ ସେ ମୃତ ହେଲେ। ଦେବୀ ଭାଇନା ବି ଟଙ୍କାଟେ ସାହାଯ୍ୟ କଲେ ନାହିଁ। ତାଙ୍କ ଭଉଣୀକୁ ମୁଁ ପଚାରୁଥିଲି, ତାହେଲେ କ'ଣ ରାଜନୀତି ଚାଲିଛି ନରସିଂହପୁର ଶରଧାପୁର ପଞ୍ଚାୟତରେ? ଧନ୍ୟବାଦ, ନିରଞ୍ଜନ ପତି।